ଯିଏ ଆମ ସହିତ ଯୋଗଦାନ କରୁଛନ୍ତି ସେ ହେଉଛନ୍ତି ଶିବବ୍ରତ ଦାସ କାଇ ଭାଇ ଶିବବ୍ରତ ଦାସ ତାଙ୍କୁ ମୁଁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛନ୍ତି। ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସହିତ ଛାତ୍ର ଅବସ୍ଥାରୁ ଜଡ଼ିତ ଥିଲେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ଦଳର ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ରୁ ଥିଲେ। ତାଙ୍କ ସହିତ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ସେ ସାଧାରଣ ସମ୍ପାଦକ ଯୁବ କଂଗ୍ରେସ କମିଟି ବାଲିକୁଦା ଏରସମାର ବିଭୂତି ଭୂଷଣ ଚୌଧୁରୀ, ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସେ ସାଧାରଣ ସମ୍ପାଦକ ଯୁବ କଂଗ୍ରେସର ରାଜେଶ ମହାନ୍ତି, ଯିଏକି ପୂର୍ବତନ ସଭାପତି ଛାତ୍ର କଂଗ୍ରେସ ତଥା ସୋସିଆଲ ମିଡିଆର ଅଧ୍ୟକ୍ଷ ଅଛନ୍ତି, ଜୋନ୍ର କଂଗ୍ରେସ କମିଟି ଜୋନ୍ ନମ୍ବର 4ର ସୋସିଆଲ ମିଡିଆର ଅଧ୍ୟକ୍ଷ ଅଛନ୍ତି। ଅରବିନ୍ଦ ସ୍ୱାଇଁ ସେ ଜୋନ୍ 2ର ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ସମୀର ପ୍ରଧାନ ସେ ଜୋନ୍ ନମ୍ବର 3 ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଚକ୍ରଧର ମହାନ୍ତି ପଞ୍ଚାୟତର ସଭାପତି ଓଡ଼ାବର, ମୃତ୍ୟୁଞ୍ଜୟ ଦାସ ପଞ୍ଚାୟତ ସଭାପତି ପଇଦା, ଏ ବନ୍ଧୁମାନଙ୍କ ସହିତ ଶତାଧିକ ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ତେଣୁ ସବୁ ବନ୍ଧୁମାନଙ୍କୁ ମୁଁ କରତାଳି କରି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛି। ଯେଉଁମାନେ ଆସିଛନ୍ତି ଶିବବ୍ରତ ଦାସଙ୍କ ନେତୃତ୍ୱରେ ସମସ୍ତ ବନ୍ଧୁଗଣ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଏକଥା ମୁଁ ଘୋଷଣା କରୁଛି। ଶଶିକାନ୍ତ ପରିଡ଼ା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଆମ ସହିତ ଯୋଗଦାନ କରୁଛନ୍ତି। ଶଶିବାବୁଙ୍କ ସହିତ ଶତାଧିକ କର୍ମକର୍ତ୍ତା ମଧ୍ୟ ବିଜୁ ଜନତା ପରିତ୍ୟାଗ କରି ଆମ ସହିତ ଆଜି ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଡେଲାଙ୍ଗ ପିପିଲି ତୁମର ଜଗତସିଂହପୁର ଜିଲ୍ଲା ସରଲା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଆମର ଯିଏ ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ଶ୍ରୀ ଆଶ୍ରିତ ପଟ୍ଟନାୟକ, ରିଙ୍କୁ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀ ସୁରଥ ପାଇକରାୟ ଯିଏକି ପୂର୍ବତନ ଚେୟାରମ୍ୟାନ ଡେଲାଙ୍ଗ ବ୍ଲକର, ଏବଂ ଅଜୟ ରାଉତରାୟ ପୂର୍ବତନ ଭାଇସ ଚେୟାରମ୍ୟାନ ଡେଲାଙ୍ଗ ବ୍ଲକ, ଉଭୟ ନେତୃବୃନ୍ଦ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରାଯାଉ। ଆପଣ ଦୁର୍ଗାଚରଣ ରାଉତରାୟ ତାଙ୍କ ନେତୃତ୍ୱରେ ମଧ୍ୟ ଅନେକ ନେତୃବୃନ୍ଦ ଆସିଛନ୍ତି। ଦୁର୍ଗାଚରଣ ରାଉତରାୟ କଂଗ୍ରେସର ଜୋନ୍ ପ୍ରେସିଡେଣ୍ଟ, ପୂର୍ବତନ ସରପଞ୍ଚ ଡେଲାଙ୍ଗ ଜିପି, ପୂର୍ବତନ ପିଏସ୍ ମେମ୍ବର ମୁନିଦା ଜିପି ଦୁର୍ଗାଚରଣ ରାଉତରାୟ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ତାଙ୍କ ସହିତ ପ୍ରତାପ ସ୍ୱାଇଁ ପୂର୍ବତନ ସରପଞ୍ଚ, ପୂର୍ବତନ ପିଏସ୍ ମେମ୍ବର ଜେନାପୁର ଜିପି, ପ୍ରତାପ ସ୍ୱାଇଁ ଏବଂ ଦୁର୍ଗାଚରଣ ରାଉତରାୟଙ୍କ ପାଇଁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ବିପିନ ବିହାରୀ ବଳବନ୍ତରାୟ କଂଗ୍ରେସର 15 ନମ୍ବର ଜୋନ୍ର ପ୍ରେସିଡେଣ୍ଟ, ପୂର୍ବତନ ସରପଞ୍ଚ ଗୋଡ଼ମୋଟରୀ ଜିପିର ପୂର୍ବତନ ସରପଞ୍ଚ, ଶ୍ରୀ ଶରତ ପଟ୍ଟନାୟକ କଂଗ୍ରେସର ଜୋନ୍ ପ୍ରେସିଡେଣ୍ଟ, 17 ନମ୍ବର ଜୋନ୍ର ପ୍ରମୋଦ କୁମାର ପାତ୍ର,
ସେ ଜୋନ୍ର ୱାର୍କିଂ ପ୍ରେସିଡେଣ୍ଟ 70 ନମ୍ବର ଜୋନ୍ର ହରପ୍ରିୟା ପାତ୍ର, ପିଏସ୍ ମେମ୍ବର ଶ୍ରୀ ପୁରୁଷୋତ୍ତମପୁର ଜିପି, ହରପ୍ରିୟା ପାତ୍ର ପିଏସ୍ ମେମ୍ବର ଶ୍ରୀ ପୁରୁଷୋତ୍ତମପୁର ଜିପି, ରମା ଦେବୀ ରାଉତରାୟ ସରପଞ୍ଚ ଡେଲାଙ୍ଗ କୋଠବାଡ ଜିପି, ରମା ଦେବୀ ରାଉତରାୟ ସରପଞ୍ଚ ଡେଲାଙ୍ଗ କୋଠବାଡ଼ି ଜିପି, ଜୟକୃଷ୍ଣ ସାମନ୍ତରାୟ ପିଏସ୍ ମେମ୍ବର ଚାଇପୁର ଜିପି, ଜୟକୃଷ୍ଣ ସାମନ୍ତରାୟ ପିଏସ୍ ମେମ୍ବର ଚାଇପୁର ଜିପି, ବିଜୟ କୁମାର ବରାଳ ପିଏସ୍ ମେମ୍ବର ମୋଟରୀ ଜିପି, ସୁଦର୍ଶନ ଜେନା ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ପିଏସ୍ ମେମ୍ବର ଧାନକେରା ଜିପି, ଜ୍ଞାନ ରଞ୍ଜନ ସାସମଲ ପୂର୍ବତନ ସରପଞ୍ଚ ଗଡ଼ମାଟିଆପଡ଼ା ଜିପି।